ଖାଇଲେ ନେଇ ଛାଡି ଯାଇଛି ଭୁଲି ଯାଇଛି ଆଉ। ସାର୍ ନମସ୍କାର। ହଁ ବସ ବସ। ନାଟା ଆଜ୍ଞା ରେଗା ମୁଣ୍ଡା। ମୋର ଘର ଲଙ୍ଗେଇ ଲୁଣ୍ଡା। ବୟସ ବୟସ ଆଜ୍ଞା 1800 ହେଇଯିବ 1800। କଣ ହେଇଛି? ଦେହ ହାତ ମାନ୍ଦା ଲାଗୁଛି ଆଜ୍ଞା। କାମ ଦାମ କରିକେ ଇଚ୍ଛା ହଉନି ଆଉ ଭଲ ଲାଗୁନି ମତେ ଆଜ୍ଞା। ଝାଡା ଝାଡାଟା ଆଜ୍ଞା ଓଜନ କରିନି ଆଜ୍ଞା। ଆଉ ହେଲେ ବି ଆଜ୍ଞା କିଲେ କି 1.5 କିଲୋ ଏମିତି ଝାଡା ହବ। ମୁତଟା ଆଜ୍ଞା ବାର ହେଉଛି। ମାନେ ସୁଗାର ହେଇଥିବ ଆଉ ଯା ଯା ଟେଷ୍ଟ କରିକି ଆସିବ। ସୁଗାର ହେଇଥିବ ଟେଷ୍ଟ କରିକି ଆସିବ। ଭାଇ ସୁଗାର ମାନେ କିସ? ଚିନି ডাক্তার কইলা মোর মুতরে চিনি হয়েছে টেস্ট কইলা করবা পাই মুই হিনানি টেস্ট করদেবি। ডাক্তার কইলা মোর মুতরে চিনি হয়েছে মুই হিনানি টেস্ট করদেবি মুই দেখবা কত চিনি। ଶୁଣ ଏଇଟା ସରିଗଲାଣି ଆଉ ଦିଟା ଅଛି ଯାଇକି ପ୍ୟାକେଟ ନେଇ ଆସିବ। ହଉ ଠିକ ଅଛି। ଆଜ୍ଞା ମୁଇ ଆଜ୍ଞା ଟେଷ୍ଟ କଲି ମୋର ମୁତ ଟେଷ୍ଟ କଲି ଆଉ କାହିଁକି ଆଜ୍ଞା ଚିନି ଲାଗଲା ନାହିଁ ଲୁଣ ଲୁଣ ଲାଗଲା। ସେ ଲାବୋରେଟୋରୀ ଟେଷ୍ଟ କର। ଲାବୋରେଟୋରୀ ହଁ ସେ ଲାବୋରେଟୋରୀ ଟେଷ୍ଟ କରିବ। ଆଜ୍ଞା ହଉ ଠିକ ଅଛି। ସାର୍ ଏଇ ମେଡିସିନ ଷ୍ଟୋର ରୁମରେ ଅଛି ବା। ଷ୍ଟୋର ରୁମରେ ଅଛି ତମେ ଯାଇକି ନେଇ ଆସିବ ସବୁ। ବୁଝିପାରିଲ? ସାର୍ ରିପୋର୍ଟ ଆଜ୍ଞା ଚେକିଂ କରିଦେଇଛ ଆଜ୍ଞା ରିପୋର୍ଟ ଦେଲା ତ ତମ ରିପୋର୍ଟ ଦେଖିକି କହୁଛି ବାରମ୍ବାର ମୁକ୍ତ ହଉଛି ମାନେ ସୁଗାର ହେଇଛି ସୁଗାର। ସୁଗାର ହେଇଛି। ସୁଗାର ମାନେ କିସ ଆଜ୍ଞା? ଚିନି ଚିନି। ଠିକ ଅଛି ଔଷଧ ଔଷଧ ଲେଖି ଦଉଛି ନିଅ। ଆଚ୍ଛା 3 ଦିନ ପରେ 4 ଦିନ ପରେ ଆସିବେ। ହଁ ଆସିବ ରୁମରୁ ଆଣିନ ଯାଇକି ନେଇକି ଆସିବ। ସାର୍ ନମସ୍କାର ଆଜ୍ଞା। ହଁ ବସ ବସ। ଆଜ୍ଞା ହାତ ଦେଖାନ୍ତୁ। ଇ ଆଜ୍ଞା ତୁ କିସକି ନିଆ ନୁଣିଆ ଲାଗୁଛି। ବଢିଆ ଲାଗୁଛ ନା? ଯେତେବେଳେ ଆସିଲି ସେତେବେଳେ କହିଲୁ ତୋର ମୁତରେ ଚିନି ହେଇଛି। ଆଜି ମୋର ମୁତ ପିଇ ସାରିଲା ପରେ କେମିତି କହୁଛୁ ଲୁଣ? रखूं जूतों के नीचे तू कहे तो बढ़ जाऊं डीजे दिन रात बजाऊं गाने।